ରୋଷେଇ ଘରେ ମହଙ୍ଗା ମାଡ଼, ଅମଳ ସମୟରେ ବି କମୁନି ଆଳୁ ଦର, କେଜି 20 ଟଙ୍କାରୁ ଖସୁନି। ବ୍ୟାଗରେ ଯେତେ ପରିବା ଥାଉ ନା କାହିଁକି, ଆଳୁର ପରିମାଣ ସବୁବେଳେ ଅଧିକ ରହିଥାଏ। ସବୁ ତରକାରୀରେ ଖୋଜା ପଡ଼ୁଥିବା ଏ ଆଳୁ କିନ୍ତୁ କମିବାର ନାଁ ନେଉନି। ଗତ କିଛି ମାସ ହେବ 20ରୁ 25 ଟଙ୍କାରେ କେଜି ପ୍ରତି ବିକ୍ରି ହେଉଛି। ସେପଟେ ଖୁଚୁରା ବ୍ୟବସାୟୀ କହିଛନ୍ତି, ଅଧିକ ପଡ଼ିଯାଉଛି ପରିବହନ ଖର୍ଚ୍ଚ, ଯାହାଦ୍ୱାରା ବଢ଼ୁଛି ଦର। ଆଳୁ ଆସୁଛି ଏନେ ଯେଉଁ ଚାଷୀ ଘରୁ ଲୋଡ଼ ହେଉଛି ଆଳୁ, ଆଳୁ ଯଦି ବଡ଼ ଆସୁଛି 80% 20% ପଳେଇ ଆସୁଛି ଗୁଣ୍ଡ। ଗୁଣ୍ଡ ଆସିଲା ତ ବଛା ବଛି କଲା ବେଳକୁ ସେ ପଡ଼ିଯାଉଛି, ଯାହା ହେଲେ 18 ଟଙ୍କା 19 ଟଙ୍କା ଆଳୁ ପଡ଼ିଯାଉଛି, 18 ଟଙ୍କା ପଡ଼ିଯିବ, 20 ଟଙ୍କା 22 ଟଙ୍କା ବିକା ହେଉଛି ଆଉ। ଯେତେ ଯିଏ ପରିବା କିଣନ୍ତୁ, ଭୁବନେଶ୍ୱରରେ ହଉ ଓଡ଼ିଶାରେ ହଉ, ଆମର ଡାଇବେଟିସ 90% ହେଲେ ବି ସମସ୍ତେ ବେକରେ ଆଳୁ ଥିବ। ଆଳୁ ଚାହିଦା ଯେଉଁଦିନ ଆଳୁ ବଢ଼ିଗଲା ସେଦିନ ଲୋକଙ୍କର ଚାହିଦାଟା ବହୁତ ବଢ଼ିଯାଉଛି। ଆଳୁ ଅମଳ ସମୟରେ କେଜି ପିଛା 12 ଟଙ୍କା ଖାଉଟି କିଣିଥାନ୍ତି, ହେଲେ ଏ ବର୍ଷ ଅମଳ ପରେ ମଧ୍ୟ କମୁନି କିଲୋ ପିଛା ଦର। ପରିବହନ ଖର୍ଚ୍ଚ ଅଧିକ ହେଉଥିବାରୁ ଆଳୁ ରେଟ୍ ବଢ଼ୁଛି, ଆଳୁ ଗୋଦାମକୁ ଆସିଲେ ଦର କମିଯିବ। ଆଳୁ ଭାଇ ଥିଲା 22 ଟଙ୍କା ବିକାହଉଥିଲା, ଏବେ 20 ଟଙ୍କା ଆସୁଛି, ଯାହା ହେଲେ ଯେଉଁ ବିଲରୁ ଆସୁଛି ଆଜ୍ଞା, ଗାଡ଼ି ଭଡ଼ାଟା ଖାଇଦେଉଛି, ସେତେବେଳେ ଷ୍ଟୋର୍ରୁ ଆସିଲେ କମ୍ ଟିକେ ରହିବ, ନା ଗାଡ଼ି ଭଡ଼ା ବିଲରୁ ଆସୁଛି, ଖର୍ଚ୍ଚଟା ଅଧିକ ପଡ଼ୁଛି, ସେଇ ହିସାବରେ ବୋଧେ 22-20 ବିକା ହେଉଛି ଆଜ୍ଞା। 15 ଦିନ ମାସେ ରେଟ୍ ରହିବ, ତା'ପରେ କମିଯିବ ଆଜ୍ଞା, ପଣା ସଂକ୍ରାନ୍ତି ପରେ କମିଯିବ। ଆଳୁ ପାଇଁ ବୋଲି ଆସିଥିଲି, ଆଳୁ ପିଆଜ ନେବି, କ'ଣ ଟିକେ ପରିବା ନେବି ବୋଲି ଏଗୁଡ଼ା ତ ଆଳୁ ତ ଚଢ଼ା ରେଟ୍ ରହୁଛି, ଯେଉଁଟାକି ଏବେକା ରେଟ୍ରେ 14-15 ରହିବା କଥା, କିନ୍ତୁ ସେ ହେଉଛି 20-25 ରହୁଛି, ଯେଉଁଟାକି ଆମ ପାଇଁ ଟିକେ କଷ୍ଟଦାୟକ ଆଉ। ଯେଉଁଟାକି ଆମେ ଆଳୁ ପଖାଳ କରିକି ପଖାଳ ଭାତ କରିକି ଖାଉଥିଲୁ, ତ ଟିକେ ଅଧିକା ହେଲା ମାନେ ଆମକୁ ଟିକେ କଷ୍ଟ ହେଉଛି ଆଉ। ନିହାତି ଆଳୁ ଗୋଟେ ନିହାତି ଗୋଟେ ପରିବା, ଯେଉଁଟାକି ସବୁଥିରେ ପଡ଼େ, ଧନୀଠୁ ଗରିବ ଯାଏଁ ସେଥିରେ ଚଳନ୍ତି, କିନ୍ତୁ ଆମର ଭଳିଆ ଗରିବ ପ୍ରାଣୀ ଭାରି କଷ୍ଟ ପାଉ। ଆମିଷ ହେଉ ବା ନିରାମିଷ, ସବୁଥିପାଇଁ ଆବଶ୍ୟକ ଆଳୁ, ଆଉ ଅମଳ ସମୟରେ ଦର ନ କଟିବା ଖାଉଟିଙ୍କ ରୋଷେଇ ଘରକୁ ମାଡ଼ ମାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।